ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା 12ଟି ରାଶି ପାଇଁ ଆଜିର ଦିନଟି କିପରି ରହିବ। ପ୍ରେମ, ପରିବାର, କର୍ମକ୍ଷେତ୍ର, ଧନ, ସ୍ୱାସ୍ଥ୍ୟ ସହିତ ଆଜିର ଶୁଭ ରଙ୍ଗ, ଶୁଭ ଅଙ୍କ ଏବଂ ସରଳ ଶୁଭ କାର୍ଯ୍ୟ ବିଷୟରେ ଜାଣିବା। ତେବେ ଆପଣଙ୍କ ରାଶିଟା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନେ ରଖନ୍ତୁ, ରାଶିଫଳ ଜ୍ୟୋତିଷ ପରମ୍ପରା ଅନୁସାରେ ଆଧାରିତ ସାଧାରଣ ସଂକେତ। ଜୀବନର ବଡ଼ ନିଷ୍ପତ୍ତି ସବୁବେଳେ ନିଜ ବିବେକରେ ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆସିଲା ଆଜ୍ଞା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ନୂଆ ଉତ୍ସାହ ନେଇ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଅଧୁରା କାମକୁ ଶେଷ କରିବା ଉପରେ ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ତର୍କରୁ ଦୂରେ ରହିଲେ ଭଲ। ପରିବାର କାହାରେ ସହଯୋଗ ମିଳିପାରେ। ଧନ ସମ୍ବନ୍ଧୀୟ ବିଷୟରେ ତ୍ୱରିତ ନିଷ୍ପତ୍ତି ନ ନେଇ ଭାବିଚିନ୍ତି କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ଅଙ୍କ ହେଉଛି 9। ଦ୍ୱିତୀୟରେ ଆସିଲା ବୃଷ ରାଶି। ବୃଷ ରାଶି ପାଇଁ ଆଜି ଧୈର୍ଯ୍ୟ ରଖି କାମ କରିବାର ଦିନ। ତେଣୁ କୌଣସି ନୂଆ ଦାୟିତ୍ୱ ମିଳିଲେ ଭଲ ଭାବରେ କାମ କରନ୍ତୁ। ପରିବାରରେ ଶାନ୍ତି ବଜାୟ ରଖନ୍ତୁ। ଖର୍ଚ୍ଚ କରିବା ପୂର୍ବରୁ ଆବଶ୍ୟକତାକୁ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କର ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଯୋଗାଯୋଗ ଏବଂ ନୂଆ ଚିନ୍ତାଧାରାର ଦିନ ହୋଇପାରେ। କାମ ସମ୍ବନ୍ଧୀୟ କୌଣସି ନୂଆ ଆଲୋଚନା ହୋଇପାରେ। ନିଜ ମତ ପ୍ରକାଶ କଲାବେଳେ ଅନ୍ୟମାନଙ୍କ ସହ କଥା ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କର ସବୁଜ, ଶୁଭ ଅଙ୍କ ହେଉଛି 5। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ପରିବାର ଓ ସମ୍ପର୍କକୁ ଗୁରୁତ୍ୱ ଦେବାର ଦିନ। ଅନାବଶ୍ୟକ ଚିନ୍ତା କମାଇ ନିଜ କାମରେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ ହେଉଛି 2। ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଆତ୍ମବିଶ୍ୱାସର ଦିନ ହୋଇପାରେ। ତେଣୁ ନିଜ କଥାକୁ ଅନ୍ୟ କଥା ଉପରେ, ଅନ୍ୟମାନଙ୍କ ଉପରେ ଜୋର କରି ଲଦିବା ପରିବର୍ତ୍ତେ ସହଯୋଗର ମନୋଭାବ ରଖନ୍ତୁ। ପରିବାର ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଶୁଭ ରଙ୍ଗ ହେଉଛି ସୁନେଲି, ଶୁଭ ଅଙ୍କ ହେଉଛି 1। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ଯୋଜନା କରି କାମ କରିବାର ଦିନ। ଅଧୁରା କାମଗୁଡ଼ିକୁ ଗୋଟିଏ ପରେ ଗୋଟିଏ କରି ଶେଷ କରନ୍ତୁ। ପରିବାର କାହାର ଆବଶ୍ୟକତାରେ ସାହାଯ୍ୟ କରିପାରନ୍ତି। ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ଅଙ୍କ ହେଉଛି 5। ତାପରେ ଆସିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ପାଇଁ ଆଜି ସମତୁଳନ ରଖି ଚାଲିବା ଉଚିତ। ତ ନୂଆ ଖର୍ଚ୍ଚ କରିବା ପୂର୍ବରୁ ନିଜ ବଜେଟ୍ ଦେଖନ୍ତୁ। ମଧୁର କଥା କହିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ଅଙ୍କ ହେଉଛି 6। ବିଛା ରାଶି। ବିଛା ରାଶି ପାଇଁ ଆଜି ଧୈର୍ଯ୍ୟ ଓ ସଂଯମ ଦରକାର। ନିଜ ଲୋକଙ୍କ ସହ ସମୟ ବିତାନ୍ତୁ। ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ଶୁଭ ଅଙ୍କ ହେଉଛି 9। ଧନୁ ରାଶି। ଧନୁ ରାଶି ପାଇଁ ଆଜି ନୂଆ ଆଶା ଓ ଉତ୍ସାହର ଦିନ। ଶିକ୍ଷା କିମ୍ବା କାମ ସମ୍ବନ୍ଧୀୟ କୌଣସି ନୂଆ କଥା ଉପରେ ଆମର ଶିଖିବାର ସୁଯୋଗ ମିଳିପାରେ। ତେଣୁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ଅଙ୍କ ହେଉଛି 3। ମକର ରାଶି। ମକର ରାଶି ପାଇଁ ଆଜି ପରିଶ୍ରମ ଶୃଙ୍ଖଳାର ଦିନ। ଧନ ସମ୍ବନ୍ଧୀୟ ନିଷ୍ପତ୍ତିରେ ସାବଧାନ ରହନ୍ତୁ ଏବଂ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ଅଙ୍କ ହେଉଛି 8। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ନୂଆ ଚିନ୍ତା ଏବଂ ଯୋଜନା କରିବାର ଦିନ। କୌଣସି କାମ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଯୋଜନା କରନ୍ତୁ କିମ୍ବା ପରିଚିତଙ୍କ ସହ ସହଯୋଗ ମିଳିପାରେ। ନିଜ ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଶୁଭ ରଙ୍ଗ ହେଉଛି ଆକାଶୀ, ଶୁଭ ଅଙ୍କ ହେଉଛି 4। ଶେଷରେ ଆସିଲା ମୀନ ରାଶି। ମୀନ ରାଶି ପାଇଁ ଆଜି ମନକୁ ଶାନ୍ତ ରଖି ଆଗକୁ ବଢ଼ିବାର ଦିନ। କାମରେ ଧ୍ୟାନ ଦେଲେ ଅଧୁରା କାମ ଶେଷ କରିପାରିବେ। ପରିବାରରେ ନିଜ ଲୋକଙ୍କ ସହ ଭଲ ସମୟ ବିତାନ୍ତୁ। ଆଜି ଅନ୍ୟମାନଙ୍କ କଥାରେ ଅତ୍ୟଧିକ ପ୍ରଭାବିତ ନ ହୋଇ ନିଜ ବିବେକରେ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ଅଙ୍କ ହେଉଛି 3। ଆଜିର ଛୋଟ ଶୁଭ କାର୍ଯ୍ୟ ହେଉଛି ଆଜି ସକାଳେ କିମ୍ବା ନିଜ ସୁବିଧା ଅନୁସାରେ କିଛି ସମୟ ଶାନ୍ତ ଭାବରେ ପ୍ରାର୍ଥନା କରନ୍ତୁ। ନିଜ ପରମ୍ପରା ଅନୁସାରେ ଭଗବାନଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ। ଏହା କଲେ ଆପଣଙ୍କର ଶୁଭ ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 12ଟି ରାଶିର ଦୈନିକ ରାଶିଫଳ। ଆପଣଙ୍କ ରାଶି କେଉଁଠି, ମୋତେ ନିଶ୍ଚୟ କମେଣ୍ଟରେ କରିବେ। ରହିଲି, ଜୟ ଜଗନ୍ନାଥ।